କୋଉଠିକି କଣ କରୁଛୁ? ପଣସ କଟା କାଟୁ। ଆଉ ଆଜି ଆଇଟମ କଣ ହବ? ପଣସ କଠା ତରକାରୀ ହବ, ଆଉ ଆଳୁ ପୋଟଳ ଭଜା, ଆଉ ପିତା ରଙ୍ଗ ବରା, ଆଉ ବଡ଼ିଚୁରା, ଯାହା ହବ ଗୋଟେ ପୋଡାପୋଡି କଣ ଆଇଟମ ହବ। ଆଉ ଖାଇଲା ବେଳେ ନିଜେ ଖାଇଦବୁ ମତେ ଡାକିବୁ। ଆମ ସୁନା ନାତୁଣ୍ଡା ତ ଡାକିବି ନା। ହଉ ଡାକିବୁ। ଚୁକି ହାଏ ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ ଛୁଟିବାର ଦେଖି ତତେ ଗଢିଦେଲା କିଏ ପାଇବ ତ ତେରେ ଯିଏ ଭାଗ୍ୟବାନ ସିଏ ଅବାକ ମୁଁ ପରିନା ତୁ ଅପ୍ସରୀଟିଏ ତୋ ଆଗରେ ତୋ ଭଜନ କିଛି ବି ନୁହେଁ ଅବାକ ମୁଁ ପରିନା ତୁ ଅପ୍ସରୀଟିଏ ତୋ ଆଗରେ ତୋ ଭଜନ କିଛି ବି ନୁହେଁ ଛୁଟିବାର ଦେଖି ତତେ ଗଢିଦେଲା କିଏ ପାଇବ ତ ତେରେ ଯିଏ ଭାଗ୍ୟବାନ ସିଏ ଅବାକ ମୁଁ ପରିନା ତୁ ଅପ୍ସରୀଟିଏ ତୋ ଆଗରେ ତୋ ଭଜନ କିଛି ବି ନୁହେଁ ଅବାକ ମୁଁ